ଜୟ ଜଗନ୍ନାଥ ପିଲାମାନେ, ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିନିଅନ୍ତୁ। ଚାଲନ୍ତୁ ଆମେ ଜାଣିବା ପ୍ରଥମ କ୍ୱେଶ୍ଚିନ୍। ଜଙ୍ଗଲ କ୍ଷେତ୍ରଫଳ ଫରେଷ୍ଟ କଭର ଦୃଷ୍ଟିରୁ ଭାରତର ଓଡ଼ିଶାର ସ୍ଥାନ କେଉଁଠି? ଏହାର ସଠିକ୍ ଆନ୍ସର ହେଉଛି 4ଟି। ଚତୁର୍ଥ ସ୍ଥାନ ଅଛି ଓଡ଼ିଶା ବର୍ତ୍ତମାନ ଭାରତର କ୍ଷେତ୍ରଫଳ ଦୃଷ୍ଟିରୁ, ଜଙ୍ଗଲ ଦୃଷ୍ଟିରୁ। ଏହା ଭାରତର ଶେଷ 4ଟି ଜଙ୍ଗଲ ବହୁଳ ରାଜ୍ୟ ହେଉଛି, ପ୍ରଥମଟି ହେଉଛି ମଧ୍ୟପ୍ରଦେଶ, ଦ୍ୱିତୀୟଟି ହେଉଛି ଅରୁଣାଚଳ ପ୍ରଦେଶ, ତୃତୀୟ ହେଉଛି ଛତିଶଗଡ଼, ଚତୁର୍ଥ ହେଉଛି ଓଡ଼ିଶା। ଓଡ଼ିଶା ବର୍ତ୍ତମାନ 4 ନମ୍ବରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ କ୍ଷେତ୍ରଫଳ ବର୍ଗ କିମି ହିସାବରେ ରହିଅଛି? ଓଡ଼ିଶା କେଉଁ ଜିଲ୍ଲା ସବୁଠାରୁ ଅଧିକ ଜଙ୍ଗଲ କ୍ଷେତ୍ରଫଳ ରହିଅଛି? ଏହାର ସଠିକ୍ ଆନ୍ସର ହେଉଛି କନ୍ଧମାଳ ଜିଲ୍ଲା। କନ୍ଧମାଳରେ ବର୍ତ୍ତମାନ ଅଧିକ ଜଙ୍ଗଲ ଅଛି। ସର୍ବାଧିକ ଜଙ୍ଗଲ କ୍ଷେତ୍ରଫଳ ସହ କନ୍ଧମାଳ ଓଡ଼ିଶାର ସବୁଜ ହୃଦୟ ଭାବେ ପରିଚିତ। କନ୍ଧମାଳ ହେଉଛି ଓଡ଼ିଶାର ସବୁଜ ଜଙ୍ଗଲର ହୃଦୟ ଭାବେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍। ଭାରତୀୟ ବନ ସର୍ବେକ୍ଷଣ ISFR ର ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାର ମୋଟ ଜଙ୍ଗଲ କ୍ଷେତ୍ରଫଳ କେତେ? ଭାରତୀୟ ବନ ସର୍ବେକ୍ଷଣ ବା ISFR ର ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାର ମୋଟ ଜଙ୍ଗଲର କ୍ଷେତ୍ରଫଳ କେତେ? ଏହାର ସଠିକ୍ ଆନ୍ସର ହେଉଛି 52,156 ବର୍ଗ କିଲୋମିଟର। ଭାରତୀୟ ବନ ସର୍ବେକ୍ଷଣ ISFR ସୂଚନା ଅନୁଯାୟୀ ଓଡ଼ିଶାର ଜଙ୍ଗଲର କ୍ଷେତ୍ରଫଳ କେତେ? 5,156 ବର୍ଗ କିଲୋମିଟର ଅଛି। ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ମୋଟ ଭୌଗୋଳିକ କ୍ଷେତ୍ରଫଳର କେତେ ପ୍ରତିଶତ ଅଞ୍ଚଳ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ଅଛି? ଏହାର ସଠିକ୍ ଆନ୍ସର ହେଉଛି 33.50%। ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଜଙ୍ଗଲ କ୍ଷେତ୍ରଫଳ ଏବଂ ପ୍ରତିଶତ ରହିଛି? ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ କମ୍ ଜଙ୍ଗଲ ରହିଅଛି? ଏହାର ସଠିକ୍ ଆନ୍ସର ହେଉଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଓଡ଼ିଶାର ସର୍ବନିମ୍ନ ଜଙ୍ଗଲ ଆଚ୍ଛାଦିତ ଅଛି ବା କମ୍ ରହିଛି। ଆପଣ ଦେଖୁଥିବେ ଏଇଠି ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚିନ୍। ଘନତ୍ୱ ଆଧାରରେ ଓଡ଼ିଶାର ଜଙ୍ଗଲକୁ କେଉଁ 3ଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି? ଘନତ୍ୱ ଦୃଷ୍ଟିରୁ ଓଡ଼ିଶାର ଜଙ୍ଗଲଗୁଡ଼ିକୁ କେଉଁ 3ଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଆନ୍ସର ହେଉଛି 3ଟି। ଏହାର ସଠିକ୍ ଆନ୍ସର ହେଉଛି 3ଟି ମୁଖ୍ୟ ଶ୍ରେଣୀ। ସେଗୁଡ଼ିକ କ'ଣ କ'ଣ? ପ୍ରଥମଟି ହେଉଛି ଅତି ଘନ ଜଙ୍ଗଲ, ଭେରି ଡେନ୍ସ ଫରେଷ୍ଟ, VDF କୁ କୁହାଯାଏ ସର୍ଟକଟ୍ରେ। ଦ୍ୱିତୀୟଟି ହେଉଛି ମଧ୍ୟମ ଘନ ଜଙ୍ଗଲ, ମଡରେଟଲି ଡେନ୍ସ ଫରେଷ୍ଟ, MDF। ତୃତୀୟଟି ହେଉଛି ଖୋଲା ଜଙ୍ଗଲ, ଓପନ୍ ଫରେଷ୍ଟ। ଏହି 3ଟି ଜଙ୍ଗଲରେ ବିଭକ୍ତ କରାଯାଇଛି, VDF, MDF, ଓପନ୍ ଫରେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍। ଚମ୍ପାୟନ ଆଣ୍ଡ ସେଟ୍ ଶ୍ରେଣୀ ବିଭାଗ ଅନୁଯାୟୀ ଓଡ଼ିଶାର ମୁଖ୍ୟତଃ କେତେ ପ୍ରକାରର ପରିବେଶୀୟ ଜଙ୍ଗଲ ଦେଖାଯାଇଥାଏ? ଚମ୍ପାୟନ ସେଟ୍ ଅନୁଯାୟୀ ଓଡ଼ିଶାରେ କେତେ ପ୍ରକାର ପରିବେଶୀୟ ଜଙ୍ଗଲ ଦେଖାଯାଏ? ଏହାର ସଠିକ୍ ଆନ୍ସର ହେଉଛି 4 ପ୍ରକାର। ଏହାର ସଠିକ୍ ଆନ୍ସର ହେଉଅଛି 4 ପ୍ରକାର ଦେଖାଯାଏ। ପ୍ରଥମଟି ହେଉଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ, ଦ୍ୱିତୀୟଟି ହେଉଛି କ୍ରାନ୍ତୀୟ ସୂକ୍ଷ୍ମ ପର୍ଣ୍ଣମୋଚୀ ଜଙ୍ଗଲ, ତୃତୀୟଟି ହେଉଛି ଉପକ୍ରାନ୍ତୀୟ ଚିରହରିତ, ଚତୁର୍ଥ ହେଉଛି ମୁହାଣ ଓ ମ୍ୟାଙ୍ଗ୍ରୋଭ୍ ଜଙ୍ଗଲ। ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାରେ କେଉଁ ପ୍ରକାରର ଜଙ୍ଗଲ ସବୁଠାରୁ ଅଧିକ ଅଞ୍ଚଳ ମାଡ଼ି ବସିଅଛି? ଓଡ଼ିଶାରେ କେଉଁ ପ୍ରକାର ଜଙ୍ଗଲ ସବୁଠାରୁ ଅଧିକ ମାଡ଼ି ବସିଛି? ଏହାର ସଠିକ୍ ଆନ୍ସର ହେଉଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ। ଓଡ଼ିଶାର ଅଧିକାଂଶ ଭୌଗୋଳିକ ପରିବେଶ ଏହି ପ୍ରକାର ଜଙ୍ଗଲ ପାଇଁ ଅନୁକୂଳ ଅଟେ। କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ ଅଧିକ ମାଡ଼ି ବସିଅଛି। ଆପଣମାନେ ଏହି ଚିତ୍ରରୁ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ପ୍ରାୟ 70% ପାଖାପାଖି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ ରହିଅଛି। ଟ୍ରପିକାଲ ମୋଷ୍ଟ ଡେସିଡୁନ୍ ଫରେଷ୍ଟ।
ଆପଣଙ୍କର ଏଇଟା ହେଉଛି କ୍ରାନ୍ତୀୟ ସୂକ୍ଷ୍ମ ପର୍ଣ୍ଣମୋଚୀ ଜଙ୍ଗଲ। କ୍ରାନ୍ତୀୟ ସୂକ୍ଷ୍ମ ପର୍ଣ୍ଣମୋଚୀ ଦେଖିପାରୁଥିବେ ଆପଣ 70% ପ୍ରାୟ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ ସାଧାରଣତଃ କେତୋଟି ବାର୍ଷିକ ବୃଷ୍ଟିପାତ ହେଉଥିବା ଅଞ୍ଚଳ ଦେଖାଯାଏ? କ୍ରାନ୍ତୀୟ ପର୍ଣ୍ଣମୋଚୀ ଜଙ୍ଗଲ ସାଧାରଣତଃ କେତେ ବାର୍ଷିକ ବୃଷ୍ଟିପାତ ହେଉଥିବା ଅଞ୍ଚଳ ଦେଖାଯାଇଥାଏ? ଏହାର ସଠିକ୍ ଆନ୍ସର ହେଉଛି 120ରୁ 160 ସେଣ୍ଟିମିଟର ହୋଇଥାଏ। 120ରୁ 160 ସେଣ୍ଟିମିଟର ହୋଇଥାଏ। ଏହି ନିର୍ଦ୍ଦିଷ୍ଟ ମାତ୍ରାରେ ବାର୍ଷିକ ବୃଷ୍ଟିପାତ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ବୃକ୍ଷଗୁଡ଼ିକରେ ବିକାଶ ପାଇଁ ଆଦର୍ଶ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲର ସବୁଠାରୁ ପ୍ରମୁଖ ଏବଂ ଅର୍ଥନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ବୃକ୍ଷ କେଉଁଠି? କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲରେ ସବୁଠାରୁ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ବୃକ୍ଷ କେଉଁଠି? ଏହାର ସଠିକ୍ ଆନ୍ସର ହେଉଛି ଶାଳ ବୃକ୍ଷ। ଶାଳ ବୃକ୍ଷ କ୍ରାନ୍ତୀୟ ପର୍ଣ୍ଣମୋଚୀ ଆର୍ଦ୍ର ପାଇଁ ଏକ ବିଶିଷ୍ଟ ବୃକ୍ଷ ଅଟେ। ଏହା କେବଳ ପରିବେଶ ପାଇଁ ନୁହେଁ ବରଂ ଜୀବିକା ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୃକ୍ଷ। ଶାଳ ଗଛ ହେଉଛି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ବୃକ୍ଷ। ଏଇଟା ଆପଣ ଦେଖିପାରୁଥିବେ ଶାଳ ପତ୍ରର ଚିତ୍ର। ଏଇଟା ଆପଣଙ୍କର ଶାଳ ଗଛ ଦେଖିପାରୁଥିବେ। ଏଇଟା ଆପଣଙ୍କ ଶାଳ ଗଛ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ଏବଂ ଭାରତର ଦ୍ୱିତୀୟ ବୃହତ୍ତମ ମ୍ୟାଗ୍ରୋଭ ପରିବେଶ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର ହେଉଛି ଭିତରକନିକା, କେନ୍ଦ୍ରାପଡ଼ା। ଏହାର ସଠିକ୍ ଆନ୍ସର ହେଉଛି ଭିତରକନିକା, କେନ୍ଦ୍ରାପଡ଼ା ଜିଲ୍ଲାରେ ମ୍ୟାଗ୍ରୋଭ ପରିବେଶର ମାନଚିତ୍ର ଆପଣମାନେ ହେଇ ଦେଖିପାରୁଥିବେ। ଜାତୀୟ ସ୍ଥାନ, ଭାରତର ଦ୍ୱିତୀୟ ବୃହତ୍ତମ ମ୍ୟାଗ୍ରୋଭ ପଶ୍ଚିମବଙ୍ଗର ସୁନ୍ଦରବନ ପରେ ଭୌଗୋଳିକ ଅବସ୍ଥିତ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଜୈବ ବିବିଧତା, ବଉଳା କୁମ୍ଭୀର ପାଇଁ ଏବଂ ବିରଳ ପକ୍ଷୀମାନଙ୍କର ଏକ ପ୍ରମୁଖ ବାସସ୍ଥଳୀ। ଏଇଟା ଆପଣମାନେ ଭିତରକନିକା ଦେଖିପାରୁଥିବେ। ଏଇଟା ହେଉଛି ସୁନ୍ଦରବନ। ଭିତରକନିକା ଦେଖନ୍ତୁ ଆପଣଙ୍କର ଚିତ୍ର ମାଧ୍ୟମରେ ଦେଖାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଭିତରକନିକା ମ୍ୟାଗ୍ରୋଭ ଜଙ୍ଗଲ କେଉଁ ଦୁଇଟି ନଦୀର ମୁହାଣରେ ଗଠିତ ହୋଇଥାଏ? ଭିତରକନିକା ମ୍ୟାଗ୍ରୋଭ ଜଙ୍ଗଲ କେଉଁ ଦୁଇଟି ନଦୀ ମୁହାଣରେ ଗଠିତ ହୋଇଛି? ସଠିକ୍ ଆନ୍ସର ହେଉଛି ବ୍ରାହ୍ମଣୀ ଏବଂ ବୈତରଣୀ। ଏହାର ସଠିକ୍ ଆନ୍ସର ହେଉଛି ବ୍ରାହ୍ମଣୀ ଏବଂ ବୈତରଣୀ। ବ୍ରାହ୍ମଣୀ ନଦୀ ଆପଣମାନଙ୍କର ବ୍ରାହ୍ମଣୀ ନଦୀ ମଧୁର ଜଳ, ବ୍ରାହ୍ମଣୀ ଓ ବୈତରଣୀ ନଦୀ ପ୍ରମୁଖ ଜଳଧାରା ହେଉଛି ମଧୁର ଜଳ। ବ୍ରାହ୍ମଣୀ ନଦୀ ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବୈତରଣୀ ନଦୀ। ଏଇଟା ହେଉଛି ସଙ୍ଗମ ସ୍ଥଳୀ ହେଉଛି ଏହି ଦୁଇଟି ଜଳର ମିଶ୍ରଣରେ ଏହି ଅନ୍ୟାନ୍ୟ ମ୍ୟାଗ୍ରୋଭ ଜଙ୍ଗଲ ସୃଷ୍ଟି। ଏଇଟା ଆପଣ ଦେଖୁଥିବେ ବଙ୍ଗୋପସାଗର, ଲୁଣି ଜଳ, ବଙ୍ଗୋପସାଗରରୁ ଲୁଣିଆ ପାଣି, ଏଇଟା ଆପଣ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଗ୍ରୋଭ ଜଙ୍ଗଲରେ ଦେଖାଯାଉଥିବା ଅନ୍ୟ କେଉଁ ଗଛର କାଠ ଡଙ୍ଗା ତିଆରି ପାଇଁ ପ୍ରସିଦ୍ଧ? ମ୍ୟାଗ୍ରୋଭ ଜଙ୍ଗଲରେ ଦେଖାଯାଉଥିବା ଜଙ୍ଗଲର କାଠ କେଉଁ ଗଛର କାଠ ଡଙ୍ଗା ତିଆରି ପାଇଁ ପ୍ରସିଦ୍ଧ ଅଟେ? ଆଉ ସଠିକ୍ ଆନ୍ସର ହେଉଛି ସୁନ୍ଦରୀ ଏବଂ ବନି ଗଛ। ଏହି ଆପଣଙ୍କର ସୁନ୍ଦରୀ ଓ ବନି ଗଛରୁ ଏହି ଡଙ୍ଗା ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ରାଜ୍ୟ ବୃକ୍ଷ ଷ୍ଟେଟ୍ ଟ୍ରିର ମାନ୍ୟତା କେଉଁ ଗଛକୁ ଦିଆଯାଇଛି? ଓଡ଼ିଶାର ରାଜ୍ୟ ବୃକ୍ଷ ମାନ୍ୟତା କେଉଁ ଗଛକୁ ଦିଆଯାଇଅଛି? ଆଉ ସଠିକ୍ ଆନ୍ସର ହେଉଛି ଅଶ୍ୱତ୍ଥ ବା ବରଗଛ। ଅଶ୍ୱତ୍ଥ ବା ବରଗଛ ବୈଜ୍ଞାନିକ ନାମ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଅଶ୍ୱତ୍ଥ ବା ବରଗଛ। ପାରିପାର୍ଶ୍ୱିକ ଅବଦାନ, ଅମ୍ଳଜାନ, ଅକ୍ସିଜେନ୍ ପ୍ରଦାନ କରିବାରେ ବିଭିନ୍ନ ପକ୍ଷୀ ଆଶ୍ରୟ ଦେଇଥାଏ। ଏହି ବରଗଛ ଅଶ୍ୱତ୍ଥ ଗଛ ଅଧିକ ଅକ୍ସିଜେନ୍ ଦେଇଥାଏ। ସାଂସ୍କୃତିକ ମହତ୍ତ୍ୱ କ'ଣ ରହିଛି? ହିନ୍ଦୁ ଏବଂ ବୌଦ୍ଧ ଧର୍ମରେ ଅତ୍ୟନ୍ତ ପବିତ୍ର ବୋଲି ବିବେଚିତ କରାଯାଇଥାଏ। ଏହା ଜ୍ଞାନ ଏବଂ ଶାନ୍ତିର ପ୍ରତୀକ। ବରଗଛ ବା ଅଶ୍ୱତ୍ଥ ଗଛ ହେଉଛି କ'ଣ? ହିନ୍ଦୁ ଧର୍ମ ବୌଦ୍ଧ ଧର୍ମର ଏହା ଜ୍ଞାନ ଓ ଶାନ୍ତିର ପ୍ରତୀକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜଙ୍ଗଲଜାତ ଦ୍ରବ୍ୟ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ଜୀବିକାର ଏକ ପ୍ରମୁଖ ମାଧ୍ୟମ? କେଉଁ ଜଙ୍ଗଲଜାତ ଦ୍ରବ୍ୟ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ଜୀବିକାର ପ୍ରମୁଖ ମାଧ୍ୟମ ଅଟେ? ଉତ୍ତର ହେଉଛି ଝୁଣା, ମହୁ, ଲଖ ଓ ଶିଆଳି ପତ୍ର। ସଠିକ୍ ଆନ୍ସର ଝୁଣା, ମହୁ, ଲଖ ଏବଂ ଶିଆଳି ପତ୍ର। ଶାଳ ଗଛରୁ ସଂଗୃହୀତ ଅଠା ଯାହା ପୂଜା ଏବଂ ଔଷଧରେ ବ୍ୟବହୃତ ହୋଇଥାଏ ଏହା ଝୁଣା ଅଟେ। ମହୁ ଜଙ୍ଗଲରୁ ପ୍ରାକୃତିକ ଉପାୟରେ ସଂଗୃହୀତ ବିଶୁଦ୍ଧ ମହୁ ଅଟେ। ଲଖ କୀଟମାନଙ୍କର ମିଳୁଥିବା ଏକ ପ୍ରାକୃତିକ ଉତ୍ପାଦ ଯାହା ରଙ୍ଗ ଓ ଅଳଙ୍କାର ନିର୍ମାଣରେ ଲାଗିଥାଏ।
ଜାଲକାରେ ଶିଆଳି ପତ୍ର ଏହା ପରିବେଶର ଅନୁକୂଳ ଖଲି ପତ୍ର ଭାବେ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଅଭୟାରଣ୍ୟ ତାର ସଲଭାଇଡର ପ୍ରେରିକା ବା ସଲଭାଇଡର ପ୍ରେସିକାର ମିଶ୍ରଣ କ୍ରାନ୍ତୀୟ ସୂକ୍ଷ୍ମ ସବୁଜ ଜଙ୍ଗଲ ପାଇଁ ଜଣାଶୁଣା? ଏହାର ସଠିକ ଆନ୍ସର ହେଉଛି ଚିଲିକା ନିକଟସ୍ଥ ନଳବଣ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ। ଆପଣମାନେ ଚିତ୍ର ଦେଖିପାରୁଥିବେ ଅବସ୍ଥିତ। ଏହା ଚିଲିକା ହ୍ରଦ ମଧ୍ୟରେ ଥିବା ଏକ ଦ୍ୱୀପ ଓ ପ୍ରସିଦ୍ଧ ପକ୍ଷୀ ଅଭୟାରଣ୍ୟ। ଏଇଟା ହେଉଛି ଆପଣ ଚିଲିକା ଦେଖିପାରୁଥିବେ। ଏଇଟା ହେଉଛି ପରିବେଶ। ଏହା ଏକ ମିଶ୍ରିତ କ୍ରାନ୍ତୀୟ ସୂକ୍ଷ୍ମ ସବୁଜ ଜଙ୍ଗଲ ସୃଷ୍ଟି କରେ ଯାହା ପକ୍ଷୀମାନଙ୍କ ପାଇଁ ନିରାପଦ ଆଶ୍ରୟସ୍ଥଳୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଜଙ୍ଗଲ ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ଗ୍ରାମ୍ୟ ସ୍ତରୀୟ କମିଟିକୁ କ'ଣ କୁହାଯାଏ? ଜଙ୍ଗଲ ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ଗ୍ରାମ୍ୟ ସ୍ତରୀୟ କମିଟିକୁ କ'ଣ କୁହାଯାଇଥାଏ? ଏହାର ସଠିକ ଆନ୍ସର ହେଉଛି ବନ ସଂରକ୍ଷଣ ସମିତି। ଏହାର ସଠିକ ଆନ୍ସର ହେଉଛି ବନ ସଂରକ୍ଷଣ ସମିତି ବା VSS। ସରକାର ବନ ବିଭାଗ, ବନ ସଂରକ୍ଷଣ ସମିତି, ତାପରେ ଆପଣଙ୍କର ଏଇଟା ରହିଲା ସୁରକ୍ଷିତ ଜଙ୍ଗଲ, ଗ୍ରାମବାସୀ, ଯୌଥ ଜଙ୍ଗଲ ପରିଚାଳନା। ଏହି ସର୍କଲକୁ କୁହନ୍ତି ଯୌଥ ଜଙ୍ଗଲ ପରିଚାଳନା। ଏହାର ଗଠନ କେମିତି ହୋଇଥାଏ? ସ୍ଥାନୀୟ ଗ୍ରାମବାସୀ ଏବଂ ଜଙ୍ଗଲ ବିଭାଗର ମିଳିତ ଉଦ୍ୟମରେ ଏହା ଗଠିତ। ଏହାର ଲକ୍ଷ୍ୟ କ'ଣ? ବେଆଇନ ଗଛକଟା, ଜଙ୍ଗଲ ନିଆଁ ଏବଂ ଶିକାରକୁ ରୋକିବା। ଏହାର ଲାଭ କ'ଣ? ଜଙ୍ଗଲ ସୁରକ୍ଷା ବଦଳରେ ଗ୍ରାମବାସୀମାନଙ୍କୁ ବନଜାତ ଦ୍ରବ୍ୟ ସଂଗ୍ରହ ଅଧିକାର ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଅଞ୍ଚଳକୁ ଜୈବ ବିବିଧତାର ହଟସ୍ପଟ୍ ବୋଲି ଭାବେ ଗ୍ରହଣ କରାଯାଇଥାଏ? ଏ ଓଡ଼ିଶାର କେଉଁ ଅଞ୍ଚଳକୁ ଜୈବ ବିବିଧତାର ହଟସ୍ପଟ୍ ବୋଲି ଜଣାଯାଇଥାଏ? ଏହାର ସଠିକ ଆନ୍ସର ହେଉଛି ମହେନ୍ଦ୍ରଗିରି ପର୍ବତ ସରଣୀ ଏବଂ ଶିମିଳିପାଳ ଜଙ୍ଗଲ। ଏହି ଦୁଇଟିକୁ ଓଡ଼ିଶାର ଜଙ୍ଗଲର ହଟସ୍ପଟ୍ ବୋଲି କୁହାଯାଏ। ଏଇଟା ହେଉଛି ଶିମିଳିପାଳ ଉତ୍ତର ଓଡ଼ିଶାରେ ଅବସ୍ଥିତ। ବ୍ୟାଘ୍ର ପ୍ରକଳ୍ପ, ଟାଇଗର ରିଜର୍ଭ, ଜୈବମଣ୍ଡଳ ସଂରକ୍ଷଣ ଅଞ୍ଚଳ, ବାୟୋସ୍ଫିୟର ରିଜର୍ଭ ଏବଂ ବିରଳ ଅକୃତ ପାଇଁ ପ୍ରସିଦ୍ଧ। ଶିମିଳିପାଳ ହେଉଛି ବାଘ ପାଇଁ ପ୍ରସିଦ୍ଧ ଅଟେ। ଆପଣମାନଙ୍କର ରହିଲା ଦ୍ୱିତୀୟ ମହେନ୍ଦ୍ରଗିରି ଆପଣ ଏଠି ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ମହେନ୍ଦ୍ରଗିରି ଦକ୍ଷିଣ ଓଡ଼ିଶାରେ ଅବସ୍ଥିତ ପୂର୍ବଘାଟ ପର୍ବତମାଳାର ଅଂଶ ଯାହା ବହୁ ବିରଳ ଔଷଧୀୟ ବୃକ୍ଷ ଓ ସ୍ଥାନୀୟ ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳୀ। ମହେନ୍ଦ୍ରଗିରି ହେଉଛି ପର୍ବତମାଳାର ଅଂଶ ବହୁ ବିରଳ ଔଷଧୀୟ ବୃକ୍ଷ ଏବଂ ସ୍ଥାନୀୟ ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳୀ। ଏହି ଦୁଇଟି ହଟସ୍ପଟ୍ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସମୃଦ୍ଧତାର ପ୍ରକଳ୍ପ ଭାବେ ପରିଚୟ ଅଟେ। ଆପଣମାନେ ଏହି ଭିଡ଼ିଓଟି ଦେଖିଲେ ନିଶ୍ଚୟ କରି ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।